ସେଇଟା ମୁଁ ରଖିଛି ବେ ସେଟା ତୋତେ ଭଲ ପାଉନାହିଁ ଆଉ ମୋ ଘର ବାଡ଼ି ଧନ ସମ୍ପତ୍ତି ଭଲ ପାଉ ନାଇଁ ବାପା ତମେ ଚୋର ଡକାତା ମିଶି ତମେ 2 ନମ୍ବର ହେଇଗଲଣି ମୁଁ ଯୋଉ ଦୃଷ୍ଟିରେ ବେଙ୍ଗକୁ ଦେଖୁଛି ସେଇ ଆଖିରେ ତମେ ବେଙ୍ଗକୁ ଦେଖ ତମେ ଠିକ ଜାଣିପାରିବ ବେଙ୍ଗର କ୍ୱାଲିଟି କଣ ଦେଖିବି ଦେଖ ତୋତେ ତେଜପୁତ୍ର କରିସାରିଲା ପରେ ଦେଖିବି କେତେ ଧୋଇକି ଶୁଖେଇକି ରଖିବ ତେଜପୁତ୍ର କରିବ ଟଙ୍କାଟେ ଦେବି ନାହିଁ ଏଇଟା କଣ ଶେଷ ନିଷ୍ପତ୍ତି ଫାଇନାଲ ଡିସିସନ ତାକୁ ତୁରନ୍ତ ବିଦା ବେଙ୍ଗ ଆଉ ତମ ପାଇଁ କଣ ମୁଁ ଭିକ ମାଗିବି ଠିଆ ହେଲେ ଭାଷା ଖରାପ କରିବି କଣ ଭଲ ଲାଗିବ ଭାଷା ଖରାପ କରିବାକୁ ମତେ ବାଧ୍ୟ କରନି ବେଙ୍ଗ ଇଚ୍ଛା ନାହିଁ ଆଜି ମୋ ବାପା ପାଖରେ ମୁଁ ହାରି ଯାଉଛି ମୋ ପ୍ରେମ ମତେ ମାରିଦେଲା ଏଠି ମୋ ବାପା ଅଛନ୍ତି ଆସ ରୁମକୁ ଯିବା କବାଟ ବନ୍ଦ କରି କେହି ଜାଣିବେ ନାହିଁ ତମ ଜିନିଷ ତମ ହାତରେ ଖୋଲିକି ମୁଁ ଧରେଇ ଦେବି କି ଚଢି ପ୍ରେମ ନାହିଁ ମୋ ଜୀବନରେ ଏମିତିଆ ପ୍ରେମ ଦେଖିନଥିଲି ତାହେଲେ କଣ ସୁନା ଲାଗିଛି ଏ କଣ କହିଗଲା କବାଟ କିଣିକି ଘର ଭିତରେ ଖୋଲିକି ଦବ ମତେ ଭାଣ୍ଡିଆ କଲେ ନାଇଁ ନମସ୍କାର ଆଜ୍ଞା ଫେରିଛି এই জাম্বুକୁ ଛାଡ଼ି ଚାଲିଗଲ ତମ ବିନା ମୁଁ କେମିତି ବଞ୍ଚିବି ଜାଣେ ଜାମ୍ବୁ ତମେ ମତେ ଛାଡ଼ି ବଞ୍ଚି ପାରିବନି ଆଉ ମୁଁ ଯେ ତମକୁ ଛାଡ଼ି ଚାଲି ଯିବି ତମ ହୃଦୟକୁ ବହୁତ କଷ୍ଟ ହବ କଥା ଦିଅ ମତେ ଛାଡ଼ି କେବେ ଯିବ ନାହିଁ କଥା ଦେଲି ତମକୁ ଛାଡ଼ି ମୁଁ କେବେ ବି ଯିବିନି ବାପା ଦେଖ ବାପା ମୋ ବୋପାଟା ଛିଡ଼ାଇକି ତୁ କଣ ମୋ ପୁଅକୁ ସ୍ୱାମୀ ଭଳିଆ କୁଣ୍ଡେଇ ଦେବୁ ଭଲରେ କହୁଛି ପଳେଇ ମୁଁ ହାଇକୋର୍ଟ ଆଡଭୋକେଟ କୁମ୍ଭକର୍ଣ୍ଣ ଗଢ଼େ ଏତେ ଦଫା ଲଗେଇବି ମରିବା ପର୍ଯ୍ୟନ୍ତ କେସ୍ ସରିବନି ଦେଖ ମୋ ବାପା କଥା ଶୁଣିବାର ନାହିଁ ଏଇଟା ମୋ ଘର କଣ ଜବରଦସ୍ତରେ ଦେଖିବା ଜବରଦସ୍ତ ରହିବି ଜାମ୍ବ ମୋର ସବୁଦିନ ରାତିରେ ସେ ମୋ ରୁମକୁ ଯାଆନ୍ତି ଚୋରି ଛାଡ଼ି ଦେଇକି ଆସନ୍ତି ମୁଁ ତା ସଫା କରି ଆଇରନ୍ କରି ରଖେ ମୁଁ ଏଇଠି ରହିବି ରାତିରେ ଗୋଟେ 700 ଟଙ୍କା ଦେଇ ଆଣିବି ସକାଳକୁ ନାହିଁ ବାଧ୍ୟ ହେଇ ଘର ଛାଡ଼ି ଚାଲି ଯାଉଛି ଇତି ତୁମର ବେଙ୍ଗ ତା ମାନେ ତୁ କହୁଛୁ ସେ ଝିଅ ଛୁଆ ଚଢି ମୁଁ ଚୋରି କରିଛି ମୁଁ ଚୋରି କରିକି ତାକୁ ପିନ୍ଧୁଛୁ ବେଙ୍ଗ ଚଢି ତମେ ଚୋରି କରି ପିନ୍ଧିଛ ବେଙ୍ଗ ଚଢି ମୁଁ ପିନ୍ଧିଛି ତୁ କାହିଁକି ପିନ୍ଧୁଛୁ କାହିଁକି ମୁଁ ବେଙ୍ଗ ଚଢି ଚୋରି କରି ପିନ୍ଧିଛି ତମ ହାଇକୋର୍ଟ ଓକିଲ ତମ ପାଖରେ ଟଙ୍କା 200 ନେଇ ଗୋଟେ ଚଢି କିଣିବାକୁ ତମେ ମୋ ଚଢିକି ନେଇକି ପିନ୍ଧିବ ବାପକୁ ଅଦଳ ଅଦଳ କରି ପିନ୍ଧନ୍ତି ନାହିଁ ତମର ତ ଠିକ ପରେ ସେ ଚଢିକି ପିନ୍ଧିକି ମୁଁ ଭିଲିଆନ ପାଠ କରି ପଡୁଛି ଅସୁବିଧା କହୁଛୁ କହୁଛୁ ଫାସିନି ମୋର ବି ଅଛି କଣ ଅସୁବିଧା ହଉଛି ମୁଁ ନିଜେ ବୁଝୁଛି କେବଳ ତମରି ପାଇଁ ତମେ ମୋ ଚଢି ଚୋରି କରି ପିନ୍ଧିଲ ମୁଁ ବେଙ୍ଗ ଚଢି ଚୋରି କରିଦେଲି ବେଙ୍ଗ ଘର ଛାଡ଼ି ଖାଲି ଆ ଭିତରେ ତୁ ଏଡେ ସ୍ୱାର୍ଥ ପରେ ଏଡେ ବେଇମାନ ହେଇଗଲୁ ଏଡି ଜୀବପଟେ ମୋ ବୋଉ ତୋ ବୋଉ ତୋତେ ଛାଡ଼ିକି ଚାଲିଗଲା ମୋ ବୋଉକୁ ତମେ ମାରିଦେଲ ତାପରେ ତୋ ଭିଟାମିନ ହର୍ଲିକ୍ସ ପଲିଛି ଲୁଚେଇକି ଖାଇକି ମରିଗଲା ମାରିଦେଲ ତୋ ବୋଉ ଚାଲିଗଲା ପରେ ମତେ କେତେ ଅଫର ମିଳିଥିଲା ବାବା କେବଳ ତୋରି ମୁହଁକୁ ଚାହିଁକି ମୁଁ ଅଫର ରିସିଭ କଲି ନାହିଁ ବାପା ଚାଲୁ ଏଡ଼ିକି ଏଡ଼ିକି ପାଦରେ ମୋ 7 ନମ୍ବର ଜୋତା ଧରୁଥିଲା ଆଜି ଏତେ ବଡ଼ ଚଢ଼ିରେ ତୁ ଏଡ଼ିକିଟା ଆଡଜଷ୍ଟ କରିପାରୁନୁ ମତେ କହୁଛୁ ବାପା ବାପା ତମେ ପିଲାବେଳେ ଯୋଉ ଜିନିଷ ଦେଖିଥିଲ ଏବେ ସେ ଜିନିଷ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି তুমি ଦେଖିବାକୁ ଚେଷ୍ଟା କଲେ ବି ମୁଁ ତମକୁ ଦେଖେଇ ପାରିବି ନାହିଁ କେବଳ ତମରି ଭାଇ ତମେ ମୋ ଚୋରି ଚୋରିକି ପିନ୍ଧିଲ
ମୁଁ ବେଙ୍ଗ ଚଢି ଚଢି କରି ବେଙ୍ଗ ଘର ଛାଡ଼ି ଚାଲିଗଲା। ବେଙ୍ଗ ଯାଉ ରଙ୍ଗ ଆସ କାଲି ଏମିତି ହଉଥିବେ। ବେଙ୍ଗ ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଗୋଟେ ବୋଲି ପୁଅ ସେମିତି କହିବୁ ନାହିଁ